ପୁଣିଥରେ ସ୍ୱାଗତ। ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଚାଲିଛି ନିର୍ବାଚନୀ ପ୍ରଚାର। କଂଗ୍ରେସର ପ୍ରସାଦ ହରିଚନ୍ଦନ, ବିଜେଡ଼ିର ଉମାକାନ୍ତ ସାମନ୍ତରାୟ, ବିଜେପିର ଓମ୍ ପ୍ରକାଶ ମିଶ୍ର ଏବଂ ବିଏସ୍ପିର ପ୍ରଭାତ ଭୋଇ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ପ୍ରଥମଥର ପାଇଁ ବିଏସ୍ପିରୁ ଲଢୁଛନ୍ତି ପ୍ରଭାତ ଭୋଇ। ଦୁର୍ନୀତିମୁକ୍ତ ସରକାର ଗଠନ କରିବା ସହିତ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରି ବିଭିନ୍ନ ଗାଁ ଗାଁରେ ବୁଲୁଛନ୍ତି ପ୍ରଭାତ। ଏହି ଅବସରରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଏହି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଭାବେ ନିର୍ବାଚନ ଲଢ଼ୁଛନ୍ତି ପ୍ରଭାତ କୁମାର ଭୋଇ। ବିଏସ୍ପି ପାର୍ଟି ତାଙ୍କୁ ସମର୍ଥନ ଜଣାଇଛି ଏବଂ ବିଏସ୍ପି ଟିକେଟରେ ସେ ଏବେ ନିର୍ବାଚନ ଲଢ଼ୁଛନ୍ତି, ଦ୍ୱାର ଦ୍ୱାର ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଦେଖନ୍ତୁ, ଆପଣ ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେତେ ଦୂର ଆଶାବାଦୀ ଅଛନ୍ତି ନିର୍ବାଚନକୁ ନେଇ? ନିଶ୍ଚିତ ଭାବରେ ଆମକୁ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ଗାଁ ଗହଳିରେ ବୁଲିବା ଭିତରେ ଆମକୁ ବହୁତ ସମର୍ଥନ ମିଳୁଛି। ଯଦି ଜମି ଅଛି ତାହେଲେ ଜମି ଉପରେ ଆମେ ପାଇଖାନା କରିପାରିବା, ଘର କରିପାରିବା, କିନ୍ତୁ ଏଠି ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ସତ୍ୟବାଦୀର ଜନସାଧାରଣଙ୍କର ଯେଉଁ ଦଳିତ ନିଷ୍ପେଷିତ ଲୋକ ଅଛନ୍ତି, ତାଙ୍କର ବହୁ ମାତ୍ରାରେ ଜମି ନିଜର ବୋଲି ଜମି କିଛି ନାହିଁ। ତେଣୁ ଏଠି ସରକାରଙ୍କର ବିଭିନ୍ନ ଯୋଜନା ନିଶ୍ଚିତ ଭାବରେ ବିଫଳ ମନେ ହୁଏ ବା ଅସାର ମନେ ହୁଏ ଆମକୁ। ଦେଖନ୍ତୁ, ଆପଣ କହୁଛନ୍ତି ସରକାରଙ୍କ ଯୋଜନା ଏଠି ଠିକ୍ ରୂପେ କାମ କରୁନି, ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରସଙ୍ଗ ନେଇକି ଭୋଟ ମାଗୁଛନ୍ତି? ଆଜ୍ଞା, ନିଶ୍ଚିତ ଭାବରେ ଏ ବ୍ୟବସ୍ଥାରେ କିଭଳି ଭାବେ ପରିବର୍ତ୍ତନ ହୋଇପାରିବ ଏବଂ ଚାହେ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଯେଉଁ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିପାରିବ, ତେଣୁ ସତ୍ୟବାଦୀର ଜନତା ବା ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଭରସା ରଖିଛନ୍ତି। ଆମେ ପ୍ରତି ନିର୍ବାଚନ ପରେ ନିର୍ବାଚନ ଆମେ ନେତେ ନିର୍ବାଚିତ କରୁଛୁ, ଆମ ଘରର ମାଆ ଭଉଣୀ ମଧ୍ୟ ଆମେ ସମସ୍ତେ କାମ କରୁଛୁ, ତଥାପି ମଧ୍ୟ ଏ ଗରିବୀ ହଟେ ନାହିଁ। ତେଣୁ ଏ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଜନସାଧାରଣ ନିଶ୍ଚିତ ଭାବେ ବହୁଜନ ସମାଜ ପାର୍ଟିକୁ ସମର୍ଥନ କରିବେ ବୋଲି ଏବଂ ବହୁଜନ ସମାଜ ପାର୍ଟିର ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମେ ଆଶା ରଖୁଛୁ। ଯଦି ଆପଣ ଏଠି ନିର୍ବାଚନ ଜିତନ୍ତି ତେବେ ଲୋକମାନଙ୍କ ପାଇଁ କ'ଣ ସ୍ୱପ୍ନ ରଖିଛନ୍ତି ଏ ଅଞ୍ଚଳ ବିକାଶକୁ ନେଇ? ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ପାନୀୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଏବଂ ବିଶେଷ କରି ବେକାରୀ ସମସ୍ୟା ଏବେ ହୁ ହୁ ଭାବରେ ବଢ଼ି ଚାଲିଛି ଏବଂ ବେକାରୀ ଯେଉଁମାନେ ବେକାରୀ ରହୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହେବା ପାଇଁ ସେମାନଙ୍କୁ କିଛି ଯୋଜନା ଦେବା ଦରକାର ଏବଂ ତା ସହିତ ଆଉ ବିଭିନ୍ନ ପ୍ରକାର ଯେଉଁ ଜନକଲ୍ୟାଣ କାମ ରହିଛି ଯେଉଁଟାକି ଆମେ ସେଇଟାକୁ ଆମେ କରିବା ପାଇଁ ଇଚ୍ଛୁକ ଅଛୁ, ଆଶା ରଖିଛୁ ମଧ୍ୟ। ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା ରଖିଥିଲେ ପ୍ରଭାତ ଭୋଇ, ଅଞ୍ଚଳର ବିକାଶ ଧାରାକୁ ବଜାୟ ରଖିବେ ଏବଂ ଆଶା ରଖିଛନ୍ତି ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ସେମାନଙ୍କ ବିକାଶ ଧାରା କିଭଳି ଆଗକୁ ବଢ଼ିବ ଏବଂ ଲୋକମାନଙ୍କର ସମର୍ଥନ ସେମାନଙ୍କ ପ୍ରତି ରହିବ ସେମାନେ ମଧ୍ୟ ଆଶା ରଖିଛନ୍ତି, ଦ୍ୱାର ଦ୍ୱାର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଶାବାଦୀ ଅଛନ୍ତି ବହୁଜନ ସମାଜବାଦୀ ପାର୍ଟିକୁ ଏଠି ଲୋକ ନିର୍ବାଚନ ବୈତରଣୀ ପାର କରାଇବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।